ସୃଷ୍ଟିକର୍ତ୍ତା ବ୍ରହ୍ମା 5ଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଦକ୍ଷିଣରେ ମା ବିରଜା ପୀଠ ଅନ୍ୟତମ। ଶୁଣିଥିବେ ପୁରୀରେ ରଥଯାତ୍ରା, ଲିଙ୍ଗରାଜରେ ରୁକୁଣା ରଥ ହୁଏ। ସବୁଠୁ ଆଶ୍ଚର୍ଯ୍ୟ ଲାଗେ ମା ବିରଜା ଦେବୀଙ୍କର 9 ଦିନ ଧରି ରଥଯାତ୍ରା ହୁଏ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ମୋର କୋଟି ପ୍ରଣାମ। ମା ବିରଜା ହେଉଛନ୍ତି ଯାଜପୁର ସହରର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ମହିମା କାହିଁ କେତେ ପୁରୁଣା। ଶକ୍ତିପୀଠର 7 ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ପରିଚିତ। ମାଙ୍କର ଦର୍ଶନ ପାଇଁ 7 ଦରିଆ ପାରି ହୋଇ ଛୁଟି ଆସନ୍ତି ଭକ୍ତଗଣ। ମାଙ୍କ ମନ୍ଦିର ନିକଟରେ ବୈତରଣୀ ନଦୀ ବହିଯାଇଛି, ଯାହାକୁ ଲୋକେ କହନ୍ତି ଗୁପ୍ତ ଗଙ୍ଗା। ଏହାକୁ ଅସ୍ଥି ବିସର୍ଜନ କ୍ଷେତ୍ର ମଧ୍ୟ କହନ୍ତି। ପୁରାଣ ଅନୁଯାୟୀ ବ୍ରହ୍ମା ପୁଣ୍ୟ ବୈତରଣୀ କୂଳରେ ଅଶ୍ୱମେଧ ଯଜ୍ଞ କରୁଥିଲେ। ସେହି ଯଜ୍ଞକୁଣ୍ଡରୁ ଦେବୀ ଆବିର୍ଭାବ ହୋଇ ନିଜକୁ ମା ବିରଜା ବୋଲି ପରିଚୟ ଦେଇଥିଲେ। ତାର ଉତ୍ପାତ ବଢ଼ିଯିବାରୁ ବିଷ୍ଣୁ ତାକୁ ଚକ୍ରରେ 3 ଖଣ୍ଡ କରିଦେଲେ। ଗୟା 3 ଭାଗରେ ରହିଛି: ନାଭି ଗୟା, ଶିର ଗୟା, ପାଦ ଗୟା। ନାଭି ଗୟା ଯାଜପୁର ସହର ବିରଜା ଦେବୀଙ୍କ ପୀଠରେ ଅଛି। ନାଭିଗୟା କୁଣ୍ଡରୁ ଗଙ୍ଗା ନଦୀକୁ ସୁଡ଼ଙ୍ଗ ଥିବାରୁ ଏହାକୁ ଗୁପ୍ତ ଗଙ୍ଗା ମଧ୍ୟ କହନ୍ତି। ଯୁପେଶ୍ୱର ମହାଦେବ ମନ୍ଦିରରେ ପ୍ରଭୁ ଶିବଶଙ୍କର, ମାତା ପାର୍ବତୀ ପାଣି ଭିତରେ ଅଛନ୍ତି। ମାଙ୍କ ଶକ୍ତିପୀଠରେ 54ଟି ମହାଦେବ ରହିଛନ୍ତି। ବହୁତ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳେ ମାଙ୍କ ମନ୍ଦିରରେ। ମା ଷୋଡ଼ଶ ଦିବସରେ କେବଳ ଗାୟତ୍ରୀ ମନ୍ତ୍ରରେ ପୂଜା ପାଆନ୍ତି ବୋଲି ଅନେକ ସ୍ୱତନ୍ତ୍ରତା ଅଛି। ମା ପ୍ରତିବର୍ଷ ପ୍ରତିପଦ ଠାରୁ 9 ଦିନ ଧରି ସିଂହଧ୍ୱଜ ରଥରେ ନିଜ ବେଢ଼ାକୁ ପରିକ୍ରମା କରିଥାନ୍ତି। ସମାଜରୁ ପାପହରଣ କରିବା ଲକ୍ଷ୍ୟରେ ମାଙ୍କର ଏହି ରଥଯାତ୍ରା ହୁଏ। ମାଙ୍କର ପଶ୍ଚିମ ଦ୍ୱାର ଆଜି ବି ବନ୍ଦ ଅଛି। କୁହାଯାଏ ଯେଉଁଦିନ କଳିଯୁଗ ସରିବ, ଭୈରବ ଡାକ ଦେବ, 12 ହାତ ଖଣ୍ଡା ଧରି ପ୍ରଭୁ ଜଗନ୍ନାଥ ବୁଲିବେ, ସେହିଦିନ ଏହି ପଶ୍ଚିମ ଦ୍ୱାର ଖୋଲିବ। ନାଭି ଗୟା, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶକ୍ତିପୀଠ ବିରଜା ଦେବୀଙ୍କ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ଏଠାରେ ଏକ ସୁନ୍ଦର ମ୍ୟୁଜିୟମ୍ ଅଛି। ଦେବୀ ବିରଜାଙ୍କର ସବୁ ଐତିହାସିକ ଏଇଥିରୁ ଜାଣିପାରିବେ। କେଉଁଠି ମା କ'ଣ କରିଥିଲେ ସେସବୁ ଷ୍ଟୋରି ଏହି ମ୍ୟୁଜିୟମ୍ରେ ଦେଖିବାକୁ ମିଳେ। ଆମର ଗୋଟିଏ କଥା ଅଛି, ବିରଜା ମଣ୍ଡଳେ ପାଦ ଥାପିଲେ ଦୂର ହୁଏ ଦୁଃଖ କଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ବିରଜା କ୍ଷେତ୍ର ଥରେ ଆସନ୍ତୁ, ଦେଖିବେ ଆପଣଙ୍କୁ କେତେ ଆନନ୍ଦ ଦେବ। ମୋ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।